ଜଜମାଲ କୁ ଆଇନା ଦେଖାଇଲେ ଆନ୍ନା, ଶିଷ୍ୟଙ୍କୁ ସର ବିନ୍ଧିଲେ ଗୁରୁ, କ୍ଷମତାର ନିଶାରେ ବୁଡ଼ିଛନ୍ତି କେଜରିୱାଲ। କେଜରିୱାଲଙ୍କ ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ଭିନ୍ନ। ଲିକର ଗେଟ୍ ମାମଲାକୁ ନେଇ ଦିଲ୍ଲୀ ସରକାର କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ଏବେ କେଜରିୱାଲଙ୍କୁ ଟାର୍ଗେଟ୍ କରିଛନ୍ତି ସମାଜସେବୀ ଆନ୍ନା ହଜାରେ। ସେଇ ଆନ୍ନା ହଜାରେ ଯାହାଙ୍କ ଆନ୍ଦୋଳନରୁ ଜନ୍ମ ନେଇଥିଲେ କେଜରିୱାଲ, ଯାହାଙ୍କ କାନ୍ଧରେ ଛିଡ଼ା ହୋଇ କେଜରିୱାଲ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଆଜି ଲେଖିଥିବା ଚିଠିରେ ଆନ୍ନା ଲେଖିଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଆପଣଙ୍କୁ ଚିଠି ଲେଖୁଛି। ଦିଲ୍ଲୀର ମଦନୀତି ସମ୍ପର୍କିତ ଖବର ପଢ଼ି ଦୁଃଖ ଲାଗୁଛି। ଆପଣ ସ୍ୱରାଜରେ ଯେଉଁ ଆଦର୍ଶ କଥା ଲେଖିଥିଲେ ଲାଗୁଛି ସେସବୁ ଭୁଲି ଯାଇଛନ୍ତି। ଯେଉଁଭଳି ଭାବେ ମଦର ନିଶା ରହିଛି ସେହିଭଳି କ୍ଷମତାର ମଧ୍ୟ ଭୋକ ରହିଛି। ମୁଖ୍ୟମନ୍ତ୍ରୀ ହେବା ପରେ ଲୋକପାଳ ଲୋକାୟୁକ୍ତଙ୍କୁ ଭୁଲି ଯାଇଛନ୍ତି। ଆପଣ ଏକ ସଶକ୍ତ ଲୋକାୟୁକ୍ତ ପାଇଁ ପ୍ରୟାସ ମଧ୍ୟ କରିନାହାନ୍ତି। ଆପଣ ଲୋକଙ୍କ ଜୀବନ ବର୍ବାଦ କରୁଥିବା ମଦନୀତି ବନାଇଛନ୍ତି। ଆପଣଙ୍କ କହିବା ଓ କରିବା ମଧ୍ୟରେ ବହୁତ ଫରକ ରହିଛି। ଅନ୍ୟ ପାର୍ଟିଗୁଡ଼ିକ ପରି ଆପଣ ମଧ୍ୟ ଟଙ୍କାରୁ କ୍ଷମତା ଏବଂ କ୍ଷମତାରୁ ଟଙ୍କାର ଦୁଶ୍ଚକ୍ର ଭିତରେ ଫସିଯାଇଥିବା ଭଳି ଦେଖାଯାଉଛନ୍ତି। ଆନ୍ଦୋଳନରୁ ଜନ୍ମ ନେଇଥିବା ପାର୍ଟିକୁ ଏହା ଶୋଭା ଦିଏନି। ମାନେ ସିଧା ସିଧା କହିବାକୁ ଗଲେ ଗାନ୍ଧୀବାଦୀ ଆନ୍ନା ଅରବିନ୍ଦ କେଜରିୱାଲଙ୍କ ଉପରେ ଜୋରଦାର ବର୍ଷିଛନ୍ତି। କ୍ଷମତାର ନିଶାରେ ବୁଡ଼ିଥିବା କେଜରିୱାଲଙ୍କୁ ଦିଲ୍ଲୀରେ ମଦ ଦୋକାନ ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ ଆନ୍ନା। ଦିଲ୍ଲୀ ସରକାରଙ୍କ ମଦନୀତି ଯୁବବର୍ଗଙ୍କ ଭବିଷ୍ୟତ ବର୍ବାଦ କରୁଥିବା ନୀତି, ମହିଳାଙ୍କ ଭବିଷ୍ୟତ ବିଗାଡ଼ୁଥିବାର ନୀତି। କେଜରିୱାଲ ବଡ଼ ବଡ଼ କଥା କହୁଥିବା ବେଳେ ତାଙ୍କ ଆଚରଣ ଉପରେ ବଡ଼ ବଡ଼ କଥାର ପ୍ରଭାବ ନାହିଁ ବୋଲି ଆନ୍ନା ଚିଠିରେ ଲେଖିଛନ୍ତି। ରାଜନୀତିରେ ପଙ୍କ ସଫା କରିବା କଥା କହୁଥିବା କେଜରିୱାଲ ଏବେ ନିଜେ ଆଦର୍ଶ ଭୁଲି ଯାଇଥିବାର ଆନ୍ନା ଚିଠିରେ ଲେଖିଛନ୍ତି। ଆଉ ଏବେ ମୌକା ଦେଖି ଚୌକା ମାରିବା ପରି ଆନ୍ନାଙ୍କ ଚିଠି ପରେ ଆପ୍ ଉପରେ ଜୋରଦାର ଆଟାକ୍ କରିଛି ବିଜେପି। ସାମାଜିକ ପ୍ରଶ୍ନ ହେବାର କାରଣ ଏ ଶରାବ କି ରଣନୀତି ପଲିସି ଗଲତ ବନାଏ ଜିସମେ ମହିଳାଙ୍କ ତକଲିଫ ହୋଗା ସମାଜ ମେ ପ୍ରଦୂଷଣ ବଢ଼େଗା ଔର ହମାରି ୟୁବା ଶକ୍ତି ଯୋ ରାଷ୍ଟ୍ର ଶକ୍ତି ଓ ୟୁବା ଶକ୍ତି ବର୍ବାଦ ହୋଇଯାଏ। ଓ ବହୁତ ହି ସନସନୀ ଖେଜ ହେ କି ଜିସକା ନାମ ଲେ କରକେ ଜିନକେ ସାଥ ବୈଠ କରକେ ଆନ୍ଦୋଳନ ପେ ଆପନେ ଉସି କୋ ଧୋଖା ଦେ ଦିଆ ଔର ଆଜ ସବସେ ଜ୍ୟାଦା ଦୁଃଖୀ ଓ ହେ ଉନକା ପତ୍ର ଯୋ ହେ ଓ ସିଧେ ସିଧେ ଏକ ବହୁତ ବଡ଼ା ସବାଲ ଉଠାତା ହେ ଅରବିନ୍ଦ କେଜରିୱାଲ ଜୀ ପର ତ ଇସକେ ବାଦ ତୋ ଔର କୁଛ କହନେ କୋ ଶେଷ ନହିଁ ରହ ଜାତା। ସେପଟେ ମଦ ନୀତି ପ୍ରଣୟନ ମାମଲାରେ ଫସିଥିବା ଦିଲ୍ଲୀ ସରକାର ମୁକୁଳିବାର ବାଟ ପାଉନି। ମନୀଷ ସିସୋଡିଆଙ୍କ ଘରେ ସିବିଆଇ ପଶି ସାରିଥିବା ବେଳେ ଆଜି ତାଙ୍କ ଲକର ଯାଞ୍ଚ କରିଛି। ତେବେ ଯାଞ୍ଚ ପରେ ସିସୋଡିଆ ନିଜକୁ ନିଜେ କ୍ଲିନ୍ ଚିଟ୍ ଦେଇଛନ୍ତି। ସେପଟେ ବିଜେପି ଏବେ ଆପ୍ ସରକାରଙ୍କୁ ଘେରିବାର କୌଣସି ମୌକା ଛାଡ଼ିବାକୁ ଚାହୁଁନି, ଯେଉଁଥିପାଇଁ ଆଜି ରାଜଘାଟ ଯାଏ ମାର୍ଚ୍ଚ କରିବା ସହ ପ୍ରେସ୍ ମିଟ୍ କରି ଆପ୍ ଉପରେ ଧୁମ୍ ବର୍ଷିଛି ପଦ୍ମଦଳ। ଉଛାଲତେ ହେଁ कि 8000 करोड़ का घोटाला, कि 1100 करोड़ का घोटाला, कि 1.5 लाख करोड़ का घोटाला, कि 144 करोड़ का घोटाला, कि 30 करोड़ का घोटाला, कि 1 करोड़ का घोटाला, ये सब झूठ है, महाझूठ है। इनका जवाब यही है, महाझूठ है। आपने देखा होगा परसों नोएडा में दो टावर, ट्विन टावर ध्वस्त किए गए, पर दिल्ली की जनता पूछ रही है कि दिल्ली का जो ट्विन टावर ऑफ करप्शन है, एक टावर है शिक्षा घोटाले का और दूसरा टावर है शराब घोटाले का, और इस दोनों टावर का जो बिल्डर है मनीष सिसोदिया। देखिए कितनी विडंबना की बात है कि दुनिया में एक लौता ऐसा केस होगा जहां पर शिक्षा मंत्रालय और शराब मंत्रालय दोनों एक ही बिल्डर, एक ही व्यक्ति के हाथ में, और इस बिल्डर, इस मंत्री ने दोनों ही टावर ऑफ करप्शन, ट्विन टावर ऑफ करप्शन खड़ी कर दी। एक शराब घोटाले की टावर ऑफ करप्शन, दूसरी शिक्षा घोटाले की टावर ऑफ करप्शन। लोकपाल आईन पे आन्ना करिथिबा आंदोलन रु जन्म नहीं केजरीवाल दुर्नीति विरोध रे भीम गर्जन छाड़ी थिले, क्योंकि अब इस गूंगी बहरी सरकार से और ऐसी सरकार जिसके अंदर इतने भ्रष्ट लोग बैठे हुए हैं, वो ना तो लोकपाल बिल पास करेगी ना स्पेशल जांच दल बिठाएगी इन मंत्रियों के खिलाफ। उनसे उम्मीद करना बेमानी है, और केवल उनसे नहीं, ये जितनी भी पार्टियां हैं सभी पार्टियां भ्रष्टाचार में डूबी हुई हैं,
और ये सभी पार्टियों ने मिलकर देश को धोखा दिया है, ऐसा उन लोगों ने अपने संदेश में लिखा। हेले मिस्टर क्लीन को इमेज रे एबे मौत दाग लागी सारथिबा बेले आगो को दुर्नीति विरोधी लड़ाई रो ए पोस्टर बॉय निजो इमेज डैमेज को केमिति कंट्रोल करछंती ताकु अपेक्षा। ब्यूरो रिपोर्ट, अर्गस न्यूज़।